ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ବିଭୀଷିକା ପୋଲାଭରମ୍ ବନ୍ୟା ଜଳ ଯୋଗୁଁ ମୋଟୁ ଜଳମଗ୍ନ ହୋଇଛି। ବର୍ତ୍ତମାନ ମୋଟୁରେ ଥିବା ବନରକ୍ଷୀଙ୍କ ବାସଗୃହ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ମୋଟୁ ହାଇସ୍କୁଲ ପାଖରେ ବନ୍ୟା ଜଳ ପହଞ୍ଚି ସାରିଛି। ସେଭଳି ବନ୍ୟାକୁ ଦୃଷ୍ଟିରେ ରଖି ମୋଟୁର ମଧୁସୂଦନ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ଏସ୍ଏସ୍ଡି ହାଇସ୍କୁଲ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟର 328 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରିଛି ପ୍ରଶାସନ। ସମସ୍ତ ଛାତ୍ରଛାତ୍ରୀ ପୁସୁଗୁଡ଼ା ଏବଂ MV 28ରେ ଥିବା ବାଳିକା ଏବଂ ବାଳକ ହଷ୍ଟେଲକୁ ସ୍ଥାନୀୟ ଘରୋଇ ଏବଂ ସରକାରୀ ବସ୍ ଯୋଗେ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ଏହା ସହିତ 326 ନମ୍ବର ଜାତୀୟ ରାଜପଥରେ ବନ୍ୟା ପାଣିରେ ବୁଡ଼ୁଥିବା ବେଳେ ସିଲେରୁ ବ୍ରିଜ୍ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ମାଲକାନଗିରିରେ ଗତକାଲି ଆମେ ଦେଖିଥିଲେ ଯେତେବେଳେ ସମୀକ୍ଷା କରୁଥିଲେ ଜିଲ୍ଲାପାଳ ଏବଂ ଆଶା କରାଯାଉଥିଲା ଯେ ଆଜି ସୁଦ୍ଧା ହୁଏତ ବନ୍ୟା ପାଣି ଆହୁରି ଆଗକୁ ବଢ଼ିପାରେ ଏବଂ ଆଜି ଠିକ୍ ସେୟା ହେଇଛି। ମୋଟୁରେ ବର୍ତ୍ତମାନ ବନ୍ୟା ବିଭୀଷିକା ଦେଖାଯାଇଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ପାଣି ମାଡ଼ି ଚାଲିଛି ଏବଂ ବର୍ତ୍ତମାନ ମୋଟୁରେ ଥିବା ବନରକ୍ଷୀଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ଏବଂ ମୋଟୁ ହାଇସ୍କୁଲ ପାଖାପାଖି ମଧ୍ୟ ବନ୍ୟା ଜଳ ପହଞ୍ଚି ସାରିଛି। ସିଧାସଳଖ ମାଲକାନଗିରି ଆପଣଙ୍କୁ ନେଇଯାଉଛୁ, ବିକ୍ରମ ସ୍ୱାଇଁ ରହିଛନ୍ତି। ବିକ୍ରମ, ଆମେ ଗତକାଲି ବି ଆଲୋଚନା କରିଥିଲେ, ସେତେବେଳେ ସମୀକ୍ଷା ଚାଲିଥିଲା ଏବଂ ଆଜିର ଚିତ୍ର ଦେଖନ୍ତୁ ଯେ ଆଜି ବନ୍ୟା ଜଳ ମାଡ଼ି ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ? ନିଶ୍ଚିତ ରୂପେ କମଳାକାନ୍ତ, ଆପଣ ଯେମିତି କହୁଥିଲେ ଗତକାଲି ଆମେ ଏଇ ଜାଗାଠୁ ପାଖାପାଖି 2 କିଲୋମିଟର ଦୂରରେ ଥିଲେ, ଆଉ ଯଦି କହିବା ଗତକାଲିଠୁ ଆଜି ପର୍ଯ୍ୟନ୍ତ ଘଣ୍ଟାକୁ ପାଖାପାଖି 6 ଇଞ୍ଚରୁ ଅଧିକ ଉଚ୍ଚତାର ପାଣି ବଢ଼ୁଛି, ଯାହାଫଳରେ କି ଯଦି କହିବା ମୋଟୁର ଅଧା ପର୍ଯ୍ୟନ୍ତ ପାଣି ଆସିସାରିଲାଣି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ଥିଲା ମୋଟୁର ବନରକ୍ଷୀ ଗୃହ ବାସଗୃହ ସେଇଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ମୋଟୁ ସ୍କୁଲ ପର୍ଯ୍ୟନ୍ତ ପାଣି ଆସିସାରିଲାଣି। ତା ସହିତ ଯଦି କହିବା ସିଲୋରୁ ନଦୀର ତଟବର୍ତ୍ତୀ ବା ସାବରୀ ତଟବର୍ତ୍ତୀ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ଅଛି, ଆଲମା କିମ୍ବା ମୋଟୁ, ଆଲମା କିମ୍ବା ବିନାୟକପୁର, ଏସବୁ ଅଞ୍ଚଳ ଗୁଡ଼ିକ ମଧ୍ୟ ଇଭାକୁଏସନ୍ ଷ୍ଟାର୍ଟ ହେଲାଣି ବା ଲୋକମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ସେଥିପ୍ରତି ମଧ୍ୟ ପ୍ରଚେଷ୍ଟା ଜୋରସୋରରେ ଚାଲିଛି। ତା ସହିତ ଯଦି କହିବା ଯେଉଁଭଳି ଭାବରେ ପାଣିର ସ୍ରୋତ ବଢ଼ୁଛି, ପାଣିର ଯଦି ସ୍ତର ବଢ଼ୁଛି, ନିଶ୍ଚିତ ରୂପେ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଯୋଗାଯୋଗ ବ୍ୟାହତ ହେବା ସହ ରାଜପଥରେ ପାଖାପାଖି ଯଦି କହିବା 10 ଫୁଟର ଉଚ୍ଚତାର ପାଣି ଚାଲିଛି। ତା ସହିତ ଚିନ୍ତୁର ବ୍ରିଜ୍, ଯେଉଁଟାକି ଯଦି କହିବା ରାଞ୍ଚି ବିଜୋଡ଼ା ମେନ୍ କରିଡ଼ର ଯେଉଁଟା ଲାଇଫ୍ ଲାଇନ୍ ଥିଲା, ଚିନ୍ତୁର ବ୍ରିଜ୍ ଉପରେ ମଧ୍ୟ ଯଦି କହିବା ପାଖାପାଖି 5ରୁ 6 ଫୁଟ ପାଣି ଚାଲିଛି। ମୋଟାମୋଟି ଭାବରେ କହିବା ଏହା ହେଉଛି ଗୋଟିଏ ଯଦି କହିବା ଯାହା ମୋଟୁବାସୀଙ୍କର ଗୋଟିଏ ବଡ଼ କଥା କହୁଛନ୍ତି ଯେ ଏହା ହେଉଛି କୃତ୍ରିମ ବନ୍ୟା, ଇଏ ପ୍ରାକୃତିକ ବନ୍ୟା ନୁହେଁ, କାହିଁକିନା ମାଲକାନଗିରି ଜିଲ୍ଲାରେ କୌଣସି ବର୍ଷା ନଥାଇ ମଧ୍ୟ ମୋଟୁରେ ବନ୍ୟା, ଯାହାଫଳରେ ଯେଉଁଟାକି ପୋଲାଭରମ୍ ପ୍ରକଳ୍ପ ଯୋଗୁଁ ହିଁ ବନ୍ୟା ହେଉଛି, ଯାହା ମୋଟୁବାସୀ ପୂର୍ବରୁ ଯାହା ଆଶଙ୍କା କରୁଥିଲେ ତାହା ଏବେ ସେ ଆଶଙ୍କା ଯାହା ପୂର୍ବରୁ ଆଶଙ୍କା କରିଥିଲେ ତାହା ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା କୌଣସି ବନ୍ୟା ପରିସ୍ଥିତି ନଥିଲେ, କୌଣସି ବର୍ଷା ପରିସ୍ଥିତି ନଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ମୋଟୁ ଏବେ ପୋଲାଭରମର ପଛୁଆ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିବାକୁ ବସିଲାଣି। ତା ସହିତ ଆଉ ଗୋଟେ ବଡ଼ ଜିନିଷ ମଧ୍ୟ ଯଦି କହିବା, ଗତକାଲି ଯେତେବେଳେ ପ୍ରଶାସନ ପକ୍ଷରୁ ଯଦି ଅନୁମାନ କରାଯାଇଥିଲା ଯେ ସ୍କୁଲଠୁ ଅଧିକ ଆହୁରି ଦୂରକୁ ପାଣି ଯିବ, ସେଥିପାଇଁ ସ୍କୁଲ ପିଲାଙ୍କୁ ପ୍ରଥମେ ଗତ ମଧ୍ୟରାତ୍ରିରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପାଖାପାଖି 328 ଜଣ ଛାତ୍ରଛାତ୍ରୀଙ୍କୁ ଏଇ ମୋଟୁଠୁ ପାଖାପାଖି 20 କିଲୋମିଟର ଦୂର ପୁସୁଗୁଡ଼ା, ତା ସହିତ MV 88 ସ୍କୁଲରେ ତାଙ୍କୁ ଥଇଥାନ କରାଯାଇଥିଲା, ସେମାନଙ୍କୁ ସେଠି ସୁରକ୍ଷିତ ଭାବେ ଉଦ୍ଧାର କରାଇ ନିଆଯାଇଥିଲା। ପ୍ରଶାସନ ପକ୍ଷ ନିଜେ ମୋଟୁ ତହସିଲଦାର ଉପସ୍ଥିତ ରହି ସେମାନଙ୍କୁ ଉଦ୍ଧାର କରିଥିଲେ। କମଳକାନ୍ତ, ନିହାତି ଭାବରେ ଯଦି ଦେଖିବା ଯେ ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି, ଯେ ଆଗକୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ ହେବା ପାଇଁ ପଡ଼ିପାରେ, ବର୍ତ୍ତମାନ ଯଦି ଦେଖିବା ଉପରମୁଣ୍ଡରେ ବି ବର୍ଷା ଜାରି ରହିଛି, ତା'ର ପ୍ରଭାବ ପଡ଼ିବ କି? ନିଶ୍ଚିତ ରୂପେ କମଳାକାନ୍ତ, କାହିଁକିନା ଯେଉଁଭଳି ଭାବରେ ଗତକାଲି ମଧ୍ୟ କହୁଥିଲି ଯେ ଗୋଦାବରୀ ନଦୀ ଦୀର୍ଘ 32 ବର୍ଷ ରେକର୍ଡ଼ କାଲି ଭାଙ୍ଗି ସାରିଛି, ଆଜି ଯଦି କହିବା ପାଖାପାଖି ଯଦି 100 ବର୍ଷର ରେକର୍ଡ଼ ଆଜି ଭାଙ୍ଗି ସାରିଛି, କାହିଁକିନା 75 ଫୁଟ ପାଖାପାଖି ଗୋଦାବରୀ ନଦୀର ପାଣି ଜଳସ୍ତର ଚାଲିଗଲାଣି। ତ ନିଶ୍ଚିତ ରୂପେ ଯେଉଁ ତଟବର୍ତ୍ତୀ ଅଞ୍ଚଳ ସବୁ ରହିଛି, ସେ ତଟବର୍ତ୍ତୀ ଅଞ୍ଚଳ ଯେଉଁ ଆଲମା, ବିନାୟକପୁର ଏସବୁ ଅଞ୍ଚଳ ଉପରେ ଅଧିକ ଯଦି ବିପଦ ଦେଖାଦେଉଛି, ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ସେଥିପ୍ରତି ମଧ୍ୟ ପ୍ରଶାସନ ପ୍ରଚେଷ୍ଟା ରହିଛି। ଆଲୋଚନା କରିବା ସ୍ଥାନୀୟ ବାସୀଙ୍କ ସହିତ, ଏହା କ'ଣ କହିବେ, କେଉଁଭଳି ସ୍ଥିତି ଦେଖୁଛନ୍ତି ମୋଟୁରେ ଏବେ? ଏବେ ଦେଖୁଛୁ ବର୍ତ୍ତମାନ ତ ଆଜ୍ଞା ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପାଣି ସକାଳରୁ ଆପଣ ଆସିଲା ଟାଇମ୍ରୁ ତ କମସେ କମ୍ ଗୋଟେ 20-25 ଫୁଟ ମିଟର ବଢ଼ିଗଲାଣି। ଏଭଳି ଅବସ୍ଥାରେ ପ୍ରତ୍ୟେକ ବର୍ଷ ହେବ, ଏଇଟା ପୋଲାଭରମ୍ ପ୍ରକଳ୍ପ ବିଷୟରେ ଏ ପାଣିଟା ବଢ଼ୁଛି ବ୍ୟାକ୍ ୱାଟର୍ରେ, ଯାହା ହେଲେ ଜମି ପାଣି ସବୁ ଘର ଦୁଆର ନଷ୍ଟ ହେଇଯାଉଛି ସବୁ, ସେ ବିଷୟ ନେଇକିରି ଯାହା ସରକାର ଟିକେ ଗୁରୁତ୍ୱ ଦେଲେ ଭଲ ହେଇଥାନ୍ତା, କେନ୍ଦ୍ର ସରକାର କି ଷ୍ଟେଟ୍ ରାଜ୍ୟ ସରକାର ସବୁ ଗୁରୁତ୍ୱ ଦେଇକିରି ଏ ଜମି ଫମି ସେ ଯେଉଁ ଘର ଦୁଆର ନଷ୍ଟ ହେଇଛି ଏ ଯେଉଁ ଲୋକମାନଙ୍କ ପାଇଁ ଟିକେ ସୁଯୋଗ କରିଲେ
लोक टी उपकृत होता बहुत गरीब अवस्था लोकंर जो घर दवा छाड़ी पला आसे सामान पत्र सब नष्ट से बोलिया रही सिचुएशन टा आप निजे देखुं जो बैकवाटर ये जो तटवर्ती गाँ सब कौ कौ गाँ विशेषकर क्षतिग्रस्त हो हाँ ये प्रथम मोटू आज्ञा मोटू ये सबरी लाइन देखे मोटू बरवेचा बिनापुर हालमा आर्लीगुड़ा आटा पर्यत पखापाखि पल एपटे ये पटे सिलेरी पटे देखला बेलू आमको रेडीपाल आई कतागुड़ा पिनामादगुर कमलापुरम आकानपेली पर्यत ये पटे जीव मलावरम किसी पंचायत नेलकटा पर्यत इे जीवार संभावना अच्छे आज्ञा निश्चित रूप कमलाकांत जहाँ स्थानीय बासिंदा मतलब कहते सिलेरू और साबेरी नदी तटवर्ती अनेक गाँ अच्छी जी कि जलमग्न हम सहित जो लोक मैंने रही जनसाधारण रही पूर्व दाबी कर जेहेतु पोलाभरम प्रकल्प हूँ लोकों पर गोटे बड़ बड़ विपद माड़ आसु आंध्र प्रशासन आंध्र सरकार से कौन से दुखेप कर ना कहीं से निज लाभकता बुझे कि जो क्षति घटे स्थिति कौन ता बर्तमान ओडिशावासी सीधा सड़क देखिपार बहुत बहुत धन्यवाद मोटू आम प्रतिनिधि विक्रम स्वाई सीधा सड़ख आपको दृश्य देखा कि भाव से वर्तमान बन्या विभीषिका और यह पचर प्रकल्प ही सबुठ बड़ कारण थी कहु।